Merry Christmas, Merry Christmas. ତୁଳସୀ ପୂଜା ମାସର ଅନେକ ଅନେକ ଶୁଭେଚ୍ଛା। ଧନ୍ୟବାଦ, ଧନ୍ୟବାଦ। କାକା, ଏଇ ଭିତରେ କଣ ଅଛି? ଏଇ ଭିତରେ ଆଉ ସାମାନ୍ୟ ଛୁଆମାନଙ୍କ ପାଇଁ, କିଛି ହିନ୍ଦୁ ଭାଇମାନଙ୍କ ପାଇଁ ଛୋଟିଆ ଛୋଟିଆ ଗିଫ୍ଟ ରଖିଛୁ ଆଉ। ମିଛ କଥା କାହିଁ କହୁଛ? କଣ ପାଇଁ ଗିଫ୍ଟ ଦିଅ ତମେ ହିନ୍ଦୁ ଭାଇମାନଙ୍କୁ? ଆଉ ତମେ ଜାଣିନ କି? ତମ ହିନ୍ଦୁ ଗୁଡ଼ା ବା ଲୋଭି ଗୁଡ଼ା। ଆଉ ତାଙ୍କୁ କଣ ପଇସା କଣ, ଚାଉଳ କଣ? ତାକୁ ଆମେ ଆମ ଧର୍ମ ପରିବର୍ତ୍ତନ କରିବା ପାଇଁ ତାକୁ ଗୋଟିଏ ଛୋଟିଆ ଜିନିଷ ଦେଲେ ବି ସେମାନେ ଧର୍ମ ପରିବର୍ତ୍ତନ କରିବେ। ତ ତମ ଭୁଲ ଯେହେତୁ ତମେ ଆଜିକା ଡେଟ୍ ସେ କୋରାପୁଟ, ଫୁଲବାଣୀ, ଆମେ ମାନେ କଣ ପାଇଁ ଏଇଠି ବାତିଛୁ? ସରକାରର ନଜର ନାହିଁ। ଅନେକ ଅନେକ ଲୋକ ରାସ୍ତା ସଂଖ୍ୟାରେ ମରି ମହୁମାଛି ପରି ମରି ଯାଉଛନ୍ତି। ଆମେ ସେଇ ଜାଗାରେ ପହଞ୍ଚୁ, ଲୋକଙ୍କୁ ସେବା କରୁଛୁ, ସେବା କରୁଛୁ। ଯେହେତୁ ତାଙ୍କର କାମ ହଉଛି, ସେ ପଚାରୁଛନ୍ତି ଆପଣଙ୍କୁ କଣ ଦରକାର? ଆମେ କହିଦଉଛୁ କି ଆମକୁ ଆପଣ ଆମ ଧର୍ମରେ ମିଶନ୍ତୁ, ସାମିଲ ହୁଅନ୍ତୁ ଆମ ଧର୍ମରେ। ଆମେ ଆମ ଖ୍ରୀଷ୍ଟିଆନ ଧର୍ମରେ ପ୍ରଚାର କରୁଛୁ। ଘଣ୍ଟା ଭାଇ, ତମର ଲକ୍ଷ୍ୟ କଣ ଅଛି? ଆମର ଲକ୍ଷ୍ୟ ଗୋଟିଏ, ସମସ୍ତଙ୍କୁ ଯୀଶୁ କୃଷ୍ଣଙ୍କ ଶରଣରେ ଆଣିବି। ଆଉ ଦିନେ ନା ଦିନେ ଏଇ ହିନ୍ଦୁ, ଯୋଉମାନେ ତମେ ଗର୍ବିତ ହେଇ କହୁଛ ଆମେ ହିନ୍ଦୁ, ତମ ଏଇ ହିନ୍ଦୁ ଶବ୍ଦଟାକୁ ଲୋପ କରିବି। ଆମର ଲକ୍ଷ୍ୟ, ଆମର ପ୍ରାଣ ବି ଯିବ ପଛେ ଯିବ, କିନ୍ତୁ ଆମେ ସବୁ ହିନ୍ଦୁଙ୍କୁ ଯୀଶୁଙ୍କ ପାଦ ତଳେ ଆଣିକି ରଖିବୁ। ସାଟା ଭାଇ, ସବୁ ହିନ୍ଦୁ ସମାନ ନୁହନ୍ତି। ଆଉ ତମେ କିଛି ହିନ୍ଦୁ ହିନ୍ଦୁ ବିଷୟରେ କଣ ଅଛନ୍ତି। କହୁଛ? ଯେବେ ସେ ଉଠିବେ ନା, ତମ ମୁଣା ସହିତ ତମ ଚାରିଟା କଣ୍ଟାରେ ଆଉ ଛଅଟା ବାଡେଇ ଦେବେ। ଆଉ ଗୋଟେ କଥା ଜାଣିଛ? ରଖିଥିବ। ତମର ଯୋଉ ହିନ୍ଦୁ ବିଷୟରେ କହୁନ, ଏଇନା ମୁଁ ପଇସା ଫୋପାଡ଼ିବି ଆମ ଇଣ୍ଟରନ୍ୟାସନାଲ ସୋସାଇଟିରୁ। ତମ ହିନ୍ଦୁ ମୋ ଘର ଆଗରେ ଆସିକିନି ମତେ ଏମିତି ମୁଣ୍ଡିଆ ମାରିକିନି କ୍ରସ ଆଗରେ, ମୋ ଘର ଆଗରେ ଝାଡୁ ମାରିବେ। ତମେ ବା ଗୋମାତା ସୁରକ୍ଷା କରିପାରୁନ, ନାରୀ ସୁରକ୍ଷା କରିପାରୁନ, ଆଉ ତମେ କଣ ହିନ୍ଦୁ ଏକତା? ବରବିଲରେ ଦେଖିଲ ନା ନାଇଁ କେମିତି ତମର ହିନ୍ଦୁ ମୂର୍ତ୍ତିକୁ ଭାଙ୍ଗିକିନି ଫୋପାଡ଼ିଦେଲ? କଣଟା କରିଦେଲ ଭଦ୍ରକରେ? କଣଟା କରିଦେଲ ଖୋର୍ଦ୍ଧାରେ? କଣଟା କରିଦେଲ? କିଛି ନାହିଁ। ପଇସା ହିଁ ବଳବାନ। ହିନ୍ଦୁ ତା ଆଗରେ ସବୁ ଥାଇ ଜୁଟିଛି। ହିନ୍ଦୁ ଦୋଗଲା ଥିଲେ, ଅଛନ୍ତି, ରହିବେ। ଶୋଇ ରହିଥିବା ହିନ୍ଦୁକୁ ଉଠିବା ପାଇଁ ସମୟ ଆଉ ନାହିଁ। ଏବେ ବି ସମୟ ଅଛି, ଉଠିଯାଅ। ଏଇଟା ତ ଆମେ ଆପଣମାନଙ୍କୁ ଭିଡିଓ ମାଧ୍ୟମରେ ଦେଖେଇଲୁ, କିନ୍ତୁ ଦିନେ ନା ଦିନେ ସତ ହେଇକି ବାହାରିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଯେବେ ସତ হবে, ସେବେ ଆମେ ମାନେ ନଥିବୁ ଆପଣଙ୍କ ସୁରକ୍ଷା ପାଇଁ। ଆପଣ ମା ଭଉଣୀଙ୍କ ସୁରକ୍ଷା ଆପଣଙ୍କ ନିଜ ହାତରେ। ହାଲେଲୁୟା, ଜୟ ଶ୍ରୀରାମ। କାରଣ ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋସେସ୍ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖି ସାରିଅଛନ୍ତି, ସେଇ ଭିଡ଼ିଓରେ ଦୁଇ ଭାଇମାନେ ସେମାନେ ସେଣ୍ଟ ନିକୋଲସଙ୍କ ବିଷୟରେ କିଛି ଭିଡ଼ିଓ ମାଧ୍ୟମରେ ଦେଖେଇଛନ୍ତି। ଆଉ ତାଙ୍କର ଦେଖେଇବା ଉଦ୍ଦେଶ୍ୟ ଏହା ଯେ ସେଣ୍ଟ ନିକୋଲସ ତାଙ୍କେ ହିନ୍ଦୁ ଲୋକମାନଙ୍କୁ ପ୍ରଭୁ ଯୀଶୁଙ୍କ ନିକଟକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଏହିପରି ସେମାନେ ଭିଡ଼ିଓ ବନେଇକି ଦେଖିଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଭାଇମାନେ ହୁଏତ ସେଇ ସେଣ୍ଟ ନିକୋଲସଙ୍କ ବିଷୟରେ ସେମାନେ ଜାଣିନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସେଣ୍ଟ ନିକୋଲସ କିଏ ଥିଲେ? ସେଣ୍ଟ ନିକୋଲସଙ୍କର ଜନ୍ମ 280 ଏଡ଼ିରେ ହୋଇଥିଲା ଆଉ ମାଇରା ନାମର ସ୍ଥାନ ପାଖରେ ହୋଇଥିଲା। ଆଉ ଏବେ ତାକୁ ତୁର୍କୀ ଦେଶ ବୋଲି କୁହନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ସେଇ ସେଣ୍ଟ ନିକୋଲସ କାହାକୁ ମଧ୍ୟ ଘୃଣା କଲେ ନାହିଁ। ଆଉ ସେଣ୍ଟ ନିକୋଲସଙ୍କ ବାପା ମା, ଯେତେବେଳେ ସେଣ୍ଟ ନିକୋଲସ ଛୋଟ ଥିଲେ, ସେହି ସମୟରେ ହିଁ ତାଙ୍କରି ବାପା ମାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ତାଙ୍କରି ବାପା ମା ବହୁତ ଧନୀ ଲୋକ ଥିଲେ। ଆଉ ଯେତେବେଳେ ତାଙ୍କରି ବାପା ମା ତାଙ୍କୁ ଛାଡ଼ି ଜଗତରୁ ଚାଲି ଯାଇଥିଲେ, ଆଉ ସେଇ ସେଣ୍ଟ ନିକୋଲସ ଗୋଟିଏ ସୁନ୍ଦର ନିଷ୍ପତ୍ତିକୁ ନେଇଥିଲେ ଯେ ମୁଁ ଲୋକମାନଙ୍କ ନିମନ୍ତେ ମୁଁ ଭଲ କାମ କରିବି, ତାଙ୍କୁ ସାହାଯ୍ୟ କରିବି। ଏହିପରି ତାଙ୍କେ ନିଷ୍ପତ୍ତି ନେଇଥିଲେ ଆଉ ତାଙ୍କେ ବିଶପ ମଧ୍ୟ ହେଇଯାଇଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ତାଙ୍କେ ବିଶପ ହେଇଯାଇଥିଲେ। ଆଉ ସେ ଜଣେ ଧନୀ ଲୋକଟେ ଥିଲେ ଆଉ ଅନେକ ଗରିବ ଲୋକମାନଙ୍କୁ ଆଉ ଛୋଟ ପିଲାମାନଙ୍କୁ ଗିଫ୍ଟ ଦେଉଥିଲେ। ଆଉ ଅନେକ ଯାହାର ଆବଶ୍ୟକତା ରହିଥିଲା, ସେ ପ୍ରତ୍ୟେକ ଜଣଙ୍କୁ, ଗରିବ ଲୋକମାନଙ୍କୁ ସେଣ୍ଟ ନିକୋଲସ ସେମାନଙ୍କୁ ସାହାଯ୍ୟ କରୁଥିଲେ। ଆଉ ତାଙ୍କରି ମୃତ୍ୟୁ 343 ଏଡ଼ିରେ ମୃତ୍ୟୁ ହୋଇଯାଇଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ସେଣ୍ଟ ନିକୋଲସ ଜଣେ ଭଲ ଲୋକ ଥିଲେ ଆଉ ଲୋକମାନଙ୍କ ପାଇଁ ବହୁତ ଭଲ କାମକୁ ତାଙ୍କେ କରିଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଭାଇମାନେ ତ ତାଙ୍କରି ପରି ହେଇପାରିବେ ନାହିଁ। ଆଉ ତାଙ୍କ ବିଷୟରେ ନ ଜାଣି ସେମାନେ ଇଆଡ଼େ ସିଆଡ଼େ କହି ଭିଡ଼ିଓକୁ ବନେଇଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼।